ନମସ୍କାର। ଥାଲୁକୁଡ଼ି ପତ୍ରରେ ପତୁଆ ଖାଇଛନ୍ତି ଆପଣମାନେ? ଅନେକ ଜଣ ଏହାକୁ ଖାଇଥିବେ। ଏହି ଥାଲୁକୁଡ଼ି ପତ୍ର ପ୍ରାୟତଃ ଆମ ଓଡ଼ିଆ ଘର ବାଡ଼ିରେ ଦେଖାଯାଏ। ଯେହେତୁ ଏଥିରେ ଅନେକ ଔଷଧୀୟ ଗୁଣ ଅଛି, ଏହାକୁ ଲୋକମାନେ ବିଭିନ୍ନ ଉପାୟରେ ସବୁ ବ୍ୟବହାର କରିଥାନ୍ତି। କେହି କେହି ଏହାକୁ ସକାଳେ ଖାଲି ପେଟରେ କଞ୍ଚା ଖାଇଥାନ୍ତି, ତ କେହି କେହି ଏହାକୁ ରସ ବାହାର କରି ମଧ୍ୟ ଖାଇଥାନ୍ତି। କିନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନେ ଏଇଟା ଖାଇବାକୁ ମଧ୍ୟ ପସନ୍ଦ କରନ୍ତିନି, ସେଥିପାଇଁ ଏଥିରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ତିଆରି କରାଯାଏ। ଏଇ ଯେମିତି ଉତ୍ତର ଓଡ଼ିଶାରେ ଏଥିରେ ପତୁଆ ଏବଂ ପତ୍ରପୋଡ଼ା ଭାରି ସୁଆଦିଆ ତିଆରି କରାଯାଏ। ଆଜି ସେଇ ଥାଲକୁଡ଼ି ପତ୍ରରେ ପତୁଆ ତିଆରି କରିକି ମୁଁ ଆପଣମାନଙ୍କୁ ଦେଖାଇବି। ସେଥିପାଇଁ ମୁଁ ଏଠି ଗୋଟେ ବିଡ଼ା ବା ମୁଠେ ଥାଲୁକୁଡ଼ି ପତ୍ରକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ତାପରେ ମୁଁ ନେଇଥିବା ପତ୍ରକୁ ବାଟିଦେବା ପତ୍ର ବାଟିବା ସମୟରେ ମୁଁ ଏଠି କୌଣସି ଜିନିଷର ବ୍ୟବହାର କରିନି। ଏହା ବ୍ୟତୀତ ମୁଁ ଏଠି ଗୋଟେ ବଡ଼ ଆଳୁକୁ ଏଇଭଳି ଭାବରେ କାଟି ନେଇଛି, ତାକୁ ଗୋଟେ ଜାଗାରେ ନେଇଛି, ତା ସହିତ ଗୋଟେ ଛୋଟ ଟମାଟୋକୁ ମଧ୍ୟ କାଟି ନେଇଛି, ତାକୁ ଦେଇଛି। ବର୍ତ୍ତମାନ ଯେଉଁ ଥାଲକୁଡ଼ି ପତ୍ରକୁ ବାଟିକି ରଖିଥିଲି ତାକୁ ଦେଇଦେଉଛି। ଶେଷରେ ସୋରିଷ ବଟା ବା ବେସରକୁ ଦେବା। ସାଧାରଣତଃ ଆମେ ଯେମିତି ଦେଇଥାଉ ସୋରିଷ, ଜିରା, ଲଙ୍କା, ସେସବୁକୁ ବାଟି ନେଇଛି। ତାପରେ ନେଇଥିବା ଜିନିଷକୁ ଦେଖିକି ଏଥିରେ ଲୁଣ ଏବଂ ହଳଦୀକୁ ଦେଇଦେବା। ଶେଷରେ ଦେଖନ୍ତୁ ମୁଁ ଏଠି ଗୋଟିଏରୁ 2 ଚାମଚ କଞ୍ଚା ସୋରିଷ ତେଲକୁ ଦେଇଦେଉଛି। ତେଲ ଆପଣ ନିଜ ଇଚ୍ଛା ଅନୁସାରେ କମ୍ କି ବେଶୀ ବ୍ୟବହାର କରିବେ। ଶେଷରେ ପତ୍ର ଯେଉଁଥିରେ ବାଟିଥିଲି ତାକୁ ଧୋଇକି ଅଧା କପ୍ ପାଣି ଏଥିରେ ଦେଇଦେଉଛି। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇକି ଚୁଲିରେ ବସାଇଦେବା। ବର୍ତ୍ତମାନ ଚୁଲିର ଆଞ୍ଚକୁ ଅଧିକରି ରଖିକି ଏହାକୁ କିଛି ସମୟ ଫୁଟିବାକୁ ରଖିଦେବା। ଦେଖିବେ ଯେତେବେଳେ ପାଣି ଫୁଟି ଆସିବ ସେତେବେଳେ ଆମେ ଚୁଲିର ଆଞ୍ଚକୁ ପୁରା କମ୍ କରିଦେବା। ତାପରେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିବା, ଯେମିତି ପତୁଆ ଆମର ପୁରା ହୋଇଯିବ। କିଛି ସମୟ ପରେ ଏହାର ଘୋଡ଼ଣୀ କାଢ଼ିକି ଦେଖିବା। ଏ ଦେଖନ୍ତୁ ପତୁଆ ଆମର ହୋଇଯାଇଛି, ଏଥିରୁ ପାଣି ପୁରା ଶୁଖିଯାଇଛି। ବର୍ତ୍ତମାନ ଏହାକୁ ଟିକିଏ ତଳ ଉପର କରିନେବା। ଏଥିରେ ଆଳୁର ପରିମାଣ ଟିକିଏ ଅଧିକ ହୋଇଯାଇଛି, ଆପଣମାନେ ନିଜ ଇଚ୍ଛା ଅନୁସାରେ କମ୍ କି ବେଶୀ ବ୍ୟବହାର କରିବେ। ଆଳୁ ବ୍ୟତୀତ ବାଇଗଣ ବା ବୋଇତାଳୁ ନହେଲେ କଖାରୁର ବ୍ୟବହାର ମଧ୍ୟ କରିପାରିବେ। ବର୍ତ୍ତମାନ ଚୁଲିକୁ ବନ୍ଦ କରିଦେବା। ଏ ଦେଖନ୍ତୁ ଆମର ଥାଲୁକୁଡ଼ି ପତ୍ରରେ ପତୁଆ ତିଆରି ହୋଇଗଲା। ଓଡ଼ିଶାର ଉତ୍ତରାଞ୍ଚଳରେ ଠିକ୍ ଏହିଭଳି ଭାବରେ ଥାଲୁକୁଡ଼ି ପତ୍ରରେ ପତ୍ରପୋଡ଼ା ମଧ୍ୟ ତିଆରି କରାଯାଏ, ଯାହାକି ଖାଇବାକୁ ବେଶ ସୁଆଦିଆ ଲାଗେ।